प्रधानमंत्री विश्वकर्मा योजना कर्मशाला बीजेपी बैठक पूर्वतन राज्य सभापति तथा राज्य कार्यकारिणी सदस्य समीर महांती नवरंगपुर ठारे पहुंची से स्थानीय सर्किट हाउस ठारे एक सांबादिक सम्मेलन में जोगदे प्रधानमंत्री विश्वकर्मा योजना कर्मशाला विषय को नहीं टिप्पणी रखिथिले। केन्द्र सरकार जनहितकर योजना माध्यम देशर समस्त वर्गर लोकों निमंते स्वावलंबी जीवन जापन सह आत्मनिर्भरशील होगा जो योजना मान प्रस्तुत कर लोकों पाखक शत प्रतिशत पहुंचा लक्ष्य रखिंट योजनार मार्गदर्शन निमंत श्री महांती नवरंगपुर जिलार मोट 18 वर्गर परिवार आर्थिक स्थिति को मजबूत करने को प्रयास करुवा उल्लेख करेत्र काम कले योजनार लाभ उठाई आर्थिक स्वच्छता करने को कह सरकार केवल रूपांतरित नारे रूपांतरण नारे किछि टूथ पॉलिश काम करछन्ती ई प्रतारणा करछन्ती लोकंकु ये छळना करछन्ती आगामी दिन लोक तार जवाब देबे। नवरंगपुर जिला सबु क्षेत्र रे पछपटु एक नंबर हेछि सबु क्षेत्र रे पछुआ बारंबार प्रतारणा करछन्ती किंतु साधारण जनता ତାଙ୍କୁ ଭୋଟ ଦେଇକି କ୍ଷମତା ଦେଉଛନ୍ତି ଜନପ୍ରତିନିଧିମାନେ କ'ଣ କରିବେ। ଏତେ ଶାସନ କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ରହିଛି ପ୍ରଶାସନିକ ଅଧିକାରୀରୁ ରାଜନେତା ପାଉଥିବା ଆଉ ଚଳାଭୁଇ କରୁଥିବା ଏଥିରେ ନିଶ୍ଚିତ ରୂପେ ଏଠି ମକା ଫ୍ୟାକ୍ଟ୍ରିଠୁ କ'ଣ କହିବେ ଧାନର ଅଭାବ ବିକ୍ରିଠୁ ଆରମ୍ଭ କରି ଆପଣଙ୍କର ଶୀତଳ ଭଣ୍ଡାର ଯାହା ମୋତେ କାର୍ଯ୍ୟକର୍ତ୍ତା ଆମର ଖବର ଦେଲେ ଜାନକୀ ପଟ୍ଟନାୟକ ବେଳେ 35 ବର୍ଷ ତଳେ ଶୀତଳ ଭଣ୍ଡାର ସବୁ ଦିଆହେଇଥିଲା ବାରମ୍ବାର ମଧ୍ୟ ତାକୁ ଏଠି ନବୀନ ବାବୁ ମଧ୍ୟ ଶୁଭ ଦେଇଛନ୍ତି। ଯେଉଁମାନେ ପରିଶ୍ରମ କରିକି ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ସେମାନେ ଫସଲ କିଛି କରୁଛନ୍ତି ପନିପରିବା ତାଙ୍କର ଅଭାବ ବିକ୍ରିର ଶିକାର ହେଉଛନ୍ତି। ଆଉ କିଛି ଦିନ ପରେ ଦେଖିବେ ଟମାଟୋ ଗାଈ ଖାଇବ କୋବି ଗାଈ ଖାଇବ ବାଇଗଣ ଗାଈ ଖାଇବ ତ ସେଭଳି ଭାବରେ ଯେଉଁ କେନାଲର ବ୍ୟବସ୍ଥା କହୁଛନ୍ତି ପାଣି ବ୍ୟବସ୍ଥା ପାଣି ଉପର ମୁଣ୍ଡକୁ ତଳ ପଟକୁ ଆସିଲାନି ପଳେଇଲା ତେଣୁ ଏଠି ଛତିଶଗଡ଼ ହେଇଥିଲା ବାରମ୍ବାର ମଧ୍ୟ ତାକୁ ଏଠି ନବୀନ ବାବୁ ମଧ୍ୟ ଶୁଭ ଦେଇଛନ୍ତି। ଯେଉଁମାନେ ପରିଶ୍ରମ କରିକି ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ସେମାନେ ଫସଲ କିଛି କରୁଛନ୍ତି ପନିପରିବା ତାଙ୍କର ଅଭାବ ବିକ୍ରିର ଶିକାର ହେଉଛନ୍ତି। ଆଉ କିଛି ଦିନ ପରେ ଦେଖିବେ ଟମାଟୋ ଗାଈ ଖାଇବ କୋବି ଗାଈ ଖାଇବ ବାଇଗଣ ଗାଈ ଖାଇବ ତ ସେଭଳି ଭାବରେ ଯେଉଁ କେନାଲର ବ୍ୟବସ୍ଥା କହୁଛନ୍ତି ପାଣି ବ୍ୟବସ୍ଥା ପାଣି ଉପର ମୁଣ୍ଡକୁ ତଳ ପଟକୁ ଆସିଲାନି ପଳେଇଲା ତେଣୁ ଏଠି ଛତିଶଗଡ଼ ମହାନଦୀ ପାଣି ନେଇଗଲା କହିକି ବିଜୁ ଜନତା ଦଳ ଆନ୍ଦୋଳନ କଲା କିନ୍ତୁ ଏଠି ତ ପାଣି ମନକୁ ମନ ପଳେଇ ଯାଉଛି ଛତିଶଗଡ଼କୁ ଏ ବିଷୟକୁ ନିର୍ବାଚନରେ ଏ ସବୁ ବିଷୟ ଆଲୋଚନା ଲୋକଙ୍କ ପାଖରେ ଆନ୍ଦୋଳିତ ହେଉଛି ଏବଂ ଆଲୋଚନା ହେବ। ଏ ବିଷୟ ମଧ୍ୟ ଆର ସରକାରକୁ ଉତ୍ତର ମଧ୍ୟ ଭୋଟ ମାଧ୍ୟମରେ ନବରଙ୍ଗପୁର ଜନତା ଏଥର ଜଣାଇ ଦେବେ ସରକାର ଜାଣିବେ। ନବରଙ୍ଗପୁର ଈଶ୍ୱର ରାଓଙ୍କ ରିପୋର୍ଟ ଟାଇମ୍ସ ୱାନ୍ ଓଡ଼ିଆ।